ନିଷ୍ପତ୍ତି ହେଲା, ଆମେ କହିଲୁ ସରକାରଙ୍କର ଆଇନ କାନୁନକୁ ଆମେ ମାନିବୁ ଆଉ ସିଏ ଆମ ନୀତିକାନ୍ତି ମାନିବେ। ଇଏ ହେଲା ଉଭୟ ପକ୍ଷର କଥାବାର୍ତ୍ତା। ତେଣୁ ପୂଜା ପାର୍ବଣ ମାଙ୍କର ଯେମିତି ହେବାର କଥା ହେବ, ଆମେ ତାଙ୍କ ଆଇନ କାନୁନ ମାନିବୁ ଆଉ ସିଏ ଆମ ନୀତିକାନ୍ତି ମାନିବେ। ଯେ ସାର୍, ମାନେ ଲୋକ ଆଲାଉ ହେବେ ତ ସାଧାରଣ? ଆପଣମାନେ କିଛି କିଛି ଦେଇଛନ୍ତି, ପ୍ରସ୍ତାବ ଦେଇଛନ୍ତି କମିଶନର ପୋଲିସକୁ? ବିଲକୁଲ, ଯାହା ପ୍ରସ୍ତାବ ଦେଇଛୁ ସେ ଗ୍ରହଣ କରିଛନ୍ତି। ଯେଉଁ କଥା କହିଲେ ନା ଗୋଟେ ଲାଇନରେ ଯେ ଆମେ ତାଙ୍କ ସରକାରଙ୍କର ଗାଇଡ଼ଲାଇନ୍, ନିୟମ କାନୁନକୁ ମାନିବୁ। ଆମେ ଆମ ତରଫରୁ କହିଛୁ ନୀତିକାନ୍ତି ବାବଦରେ, ସିଏ ମଧ୍ୟ ରାଜି ହେଇଛନ୍ତି, ମାନିବେ। ତେଣୁ ଆମେ ତାଙ୍କ ଆଇନ କାନୁନ ମାନିବୁ, ସିଏ ଆମ ନୀତିକାନ୍ତି ମାନିବେ। କ'ଣ ଆପଣ ଆଇନ ମାନିବେ, ସିଏ କ'ଣ ନୀତିକାନ୍ତି ମାନିବେ, ଡିଟେଲଟା କହିବେନି, ଜଣା ପଡୁନି confusion। ଦେଖନ୍ତୁ, ଇଏ ପୁଣି ଗୋଟେ ବହୁତ ଲମ୍ବା ବିଷୟ, ଦେଢ଼ ଘଣ୍ଟା ଧରି ଚାଲିଛି ବିଷୟ। ସେ ବିଷୟ ହେଉଛି ଯେ ପ୍ରାଥମିକତା ଅଛି କୋଭିଡ଼ କଟକଣାକୁ ସାମ୍ନାରେ ରଖିକିରି ଆମେ ସମସ୍ତେ ଆଇନରେ ଅନୁବନ୍ଧିତ। କିନ୍ତୁ ମାଆଙ୍କର ପାର୍ବଣରେ ଯେଉଁ ପୂଜା ଅଛି, ଯେଉଁ ମାଆଙ୍କର ନୀତିକାନ୍ତି ଅଛି, ସେଥିରେ କୌଣସି ପ୍ରକାର କାଟ ଛାଟ କିଛି କରିହେବ ନାହିଁ, ଆମେ କରିପାରିବୁ ନାହିଁ। ତେଣୁ ପୂଜା ପାର୍ବଣର ନୀତିକାନ୍ତି ଯାହା ଅଛି ତାହା ହିଁ ହେବ। ଇଏ କଥା ସ୍ପଷ୍ଟ ହେଲା। ବାକି ଦର୍ଶନ କରିବାର କଥା ନିର୍ଭର କରୁଛି ଦର୍ଶନ କିଭଳି ଭାବରେ, ଯେଉଁ ଲୋକଙ୍କୁ ଶୃଙ୍ଖଳିତ ଭାବରେ ଆଣିବା, ଦର୍ଶନ କରାଇବା ଯେଉଁ କଥା ଅଛି, ସେ ଆଇନ ଅସିଦ୍ଧ। ଲୋକ ତାଙ୍କର କେତେବେଳେ କିଏ ଆସିକିରି ଦର୍ଶନ କରିକି ଯିବା ପାଇଁ କିଛି ପାବନ୍ଦି ନାହିଁ। ଆଚ୍ଛା, ତାହେଲେ ନୀତିକାନ୍ତିରେ ମାନେ ଭସାଣି ଯେମିତି ହେବା କଥା ହବ, ପୂଜା ଯେମିତି? ଭସାଣି ହେବନି, ବିସର୍ଜନ ହେବ। ମା ମାନଙ୍କ ବ୍ରତ ଏବଂ ଶଙ୍ଖା ସିନ୍ଦୁର ପାଇଁ ଦୃଷ୍ଟି ହେଉଛି ତ? ମାଙ୍କୁ ନାଇଁ, ଭକ୍ତ ଯେମିତି ପୂଜା ହେଉଥିଲା, ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶନ କରୁଥିଲେ ଯାଇକିରି, ସେଭଳି ଭାବରେ ହେବ ନାହିଁ। ତାର କାରଣ ଆମେ ଜାଣିଛେ, କୋଭିଡ଼ ଗାଇଡ଼ଲାଇନକୁ ସମସ୍ତେ ପାଳନ କରିବା। ତାରି ଭିତରେ, ସେ କଟକଣା ଭିତରେ ଯାହା ଯାହା ହେବାର କଥା ମାଙ୍କର ନୀତି ରୀତି ସେସବୁ ହେବ। ଭସାଣି ହେବନି? ଭସାଣି ହେବନି, ବିସର୍ଜନ ହେବ। ବିସର୍ଜନ।